ନା ବର୍ତ୍ତମାନ ମୁଁ ଅଛି ପାଣିପାଗରେ ଏବଂ ଉମା ଯିଏ ଅଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସେ ବର୍ତ୍ତମାନ ପାଣିପାଗ ଅପଡେଟ୍ ଦେଉଛନ୍ତି ମୁଁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବି ସିଭିୟର ହିଟ୍ ୱେଭ୍ କଣ୍ଡିସନ ଅର୍ଥାତ୍ ଭୀଷଣ ଯେଉଁ ଗ୍ରୀଷ୍ମ ପ୍ରବାହ ସ୍ଥିତି ପାଇଁ ଆମେ ରେଡ୍ ଆଲର୍ଟ ଜାରି କରୁଛୁ ଯେଉଁଗୁଡ଼ିକ ହେଉଛି ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ କେଉଁଝର ଯାଜପୁର ଅନୁଗୁଳ ଢେଙ୍କାନାଳ ତା ସହିତ ଆପଣ ସୁନ୍ଦରଗଡ଼ ଝାରସୁଗୁଡ଼ା କଟକ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ଉତ୍ତର ଓଡ଼ିଶାରେ ଏବଂ ସେଭଳି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା ଖୋର୍ଦ୍ଧା ସହିତ ଆପଣଙ୍କର ରହୁଛି ବୌଦ୍ଧ ତାପରେ ଏବଂ ଆମର ଯେଉଁଟା ରହୁଛି ପାଖାପାଖି 10 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି ଏଇ ଯେଉଁ ରେଡ୍ ଆଲର୍ଟର ଯେଉଁ ସ୍ଥିତି ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି କାରଣ ଭୀଷଣ ଯେଉଁ ଗ୍ରୀଷ୍ମ ପ୍ରବାହ ରହୁଛି ତା'ର ବିସ୍ତୃତି ବୃଦ୍ଧି ହେବାର ସମ୍ଭାବନା ରହୁଛି ତାକୁ ଲକ୍ଷ୍ୟ କରିକି ଆମେ 13 ଜିଲ୍ଲାକୁ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କରିଛୁ ସେହିପରି ଆମର ଯେଉଁଟା ରହୁଛି ଡେ 3 ମଧ୍ୟ 13 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଡେ 4 ଡେ 5 ଯେଉଁଟାକି ଆପଣଙ୍କର ରହୁଛି 30 ଏବଂ 31 ଏଇ ଯେଉଁ 1 ମେ 30 ଏପ୍ରିଲ ଏବଂ 1 ମେ ଏଥିରେ 8 ଜିଲ୍ଲାକୁ ରେଡ୍ ଆଲର୍ଟ ଅର୍ଥାତ୍ ଆଗାମୀ ଯେଉଁ 5 ରହୁଛି ସେଥିରେ ଭୀଷଣ ଗ୍ରୀଷ୍ମ ପ୍ରବାହ ରହିବ ଏବଂ ତାତିରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ 24 ମଧ୍ୟରେ ଯେଉଁ ଗତକାଲି ତାପମାତ୍ରା ରେକର୍ଡ଼ ହୋଇଥିଲା ତା'ଠାରୁ ତା ତୁଳନାରେ ଆହୁରି 2 ପର୍ଯ୍ୟନ୍ତ ତାପମାତ୍ରା କିଛି କିଛି ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି ତାପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ ଏବଂ ଏହି ସ୍ଥିତି ଆଗାମୀ ଯେଉଁ ରହୁଛି ଦ୍ୱିତୀୟ ସପ୍ତାହରେ ମଧ୍ୟ ଜାରି ରହିବ କିନ୍ତୁ ମଝିରେ ଯେଉଁଟାକି ଆମେ ଅନୁମାନ କରୁଛୁ ଯେଉଁଟାକି ଡେ 6 ଡେ 7 ଯେଉଁଟାକି ଆମର ପାଖାପାଖି 2 ଏବଂ 3 ବେଳକୁ କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ରହିପାରେ କିନ୍ତୁ ତାତିରେ ବିଶେଷ ଫରକ ପଡ଼ିବ ନାହିଁ ଏହି ପ୍ରକାର 40 କିମ୍ବା ତା'ଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି ଦେଖନ୍ତୁ ସବୁ କେବଳ ଟ୍ୱିନ୍ ସିଟି ନୁହେଁ ଯେତେ ଜିଲ୍ଲା ଆମେ 10 ଜିଲ୍ଲା ପାଇଁ ଯେଉଁ ଆରେଞ୍ଜ ରେଡ୍ ଆଲର୍ଟ ଜାରି କରିଛୁ ମୁଖ୍ୟତଃ ଭାବରେ ଯେଉଁ ପିକ୍ ଆୱାର୍ସ ରହୁଛି ଦିନ 11 ଦିନ 3 ଏଇ ଯେଉଁ ସମୟରେ ବାହାରକୁ ଆଦୌ ନ ବାହାରିବା ପାଇଁ ସୂଚନା ଜାରି କରାଯାଉଛି ଆବଶ୍ୟକତା ଥାଉ କିମ୍ବା ନଥାଉ ଆଦୌ ବାହାରକୁ ବାହାରିବାର କୌଣସି ମାନେ ସୂଚନା ଜାରି କରାଯାଇଛି ତା ସହିତ ଆପଣ ନିଜକୁ କଣ୍ଟିନ୍ୟୁଅସ୍ଲି ହାଇଡ୍ରେଟ୍ ଅର୍ଥାତ୍ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରନ୍ତୁ ଯେକୌଣସି ପ୍ରକାର ପାନୀୟ ଗ୍ରହଣ କରିପାରିବେ କେବଳ ମୃଦୁ ପାନୀୟ ଯେଉଁଟାକି ହାଇଡ୍ରେଟେଡ୍ ଯେଉଁ ଡ୍ରିଙ୍କସ୍ ଗୁଡ଼ିକ ରହୁଛି ଆମର କୋଲ୍ଡ ଡ୍ରିଙ୍କସ୍ ଯେଉଁଗୁଡ଼ିକ ସେଗୁଡ଼ିକ ଗ୍ରହଣ ନ କରିବା ପାଇଁ ସୂଚନା ଜାରି କରାଯାଇଛି ଆପଣଙ୍କ ତା'ପରେ ହଟ୍ ଡ୍ରିଙ୍କସ୍ ଯେମିତି ହେଲା ଆମର ଯେଉଁଟା ରହୁଛି କି କଫି ଚାହା ହେଲା ତା ସହିତ ଆପଣଙ୍କ ଆଲକୋହଲ ଏ ସମସ୍ତ ଯେଉଁ ଡ୍ରିଙ୍କସ୍ ଗୁଡ଼ିକ ରହୁଛି ସେଥିରୁ ନିବୃତ୍ତ ତାକୁ ନ ଗ୍ରହଣ କରିବା ପାଇଁ ସୂଚନା ଜାରି କରାଯାଇଛି ଏବଂ ତା ସହିତ ଗୃହପାଳିତ ପଶୁ ଏବଂ ପକ୍ଷୀ ଯେଉଁ ସେମାନଙ୍କୁ ଆପଣ ଥଣ୍ଡା ସ୍ଥାନରେ ରଖିବା ସହିତ ପର୍ଯ୍ୟାପ୍ତ ପରିମାଣରେ ସେମାନଙ୍କ ପାଇଁ ପାଣି ବ୍ୟବସ୍ଥା ମଧ୍ୟ କରିବାକୁ ସୂଚନା ଜାରି କରାଯାଇଛି ଏବଂ ଯଦି ଦେଖିବେ ଆପଣଙ୍କର ଯେଉଁ ଯାତାୟତ ଖୋଲା ଯେଉଁ ଯାନଗୁଡ଼ିକ ରହୁଛି ସେଗୁଡ଼ିକର ଯାତାୟତରୁ ନିବୃତ୍ତ ରହିବା ପାଇଁ ଆମେ ଆମ ତରଫରୁ ଖାସ କରିକି ଟ୍ୱିନ୍ ସିଟି ପାଇଁ ସୂଚନା ଜାରି କରାଯାଇଛି ଦେଖନ୍ତୁ ଆମର ଯେଉଁ ଦେଖିବ ଭୁବନେଶ୍ୱରରେ ଦେଖିବା 2010 ପରଠାରୁ ଭୁବନେଶ୍ୱରରେ କ୍ରମାଗତ ଭାବେ ଯେଉଁ 40 କିମ୍ବା ତା'ଠାରୁ ଯେଉଁ ଅଧିକ ତାପମାତ୍ରା ରେକର୍ଡ଼ ହୋଇଛି ସେଇଟା ମାନେ 2010 ଆଜି ଭିତରେ ଯଦି ଦେଖିବେ ଆମ ପାଖାପାଖି ଯେଉଁଟା ଆମର ରେକର୍ଡ଼ ରହୁଛି ପାଖାପାଖି 15 ରେକର୍ଡ଼ ଅନୁଯାୟୀ ଏଇଟା ସବୁଠୁ ଲଙ୍ଗେଷ୍ଟ ସ୍ପେଲ୍ ଯେଉଁଟାକି 40 କିମ୍ବା ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ୟା ପୂର୍ବରୁ ଏମିତି କୌଣସି ମାନେ 2010 ଯେଉଁ ତଥ୍ୟ ଆମ ପାଖରେ ଅଛି ତା ପୂର୍ବରୁ ଏମିତି କେବଳ ସ୍ଥିତି ରହିଥିଲା କାରଣ 12-13 ପରଠାରୁ କ୍ରମାଗତ ଭାବେ ଆପଣଙ୍କ 40 ତାପମାତ୍ରା ଅଧିକ ରେକର୍ଡ଼ କରାଯାଉଛି ଆଜି ମଧ୍ୟ ଅନୁମାନ କରାଯାଉଛି 44-45 ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି ନିଶ୍ଚିତ ଭାବରେ କାରଣ ତାପମାତ୍ରାରେ ସେମିତି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ଆହୁରି 24 ଭିତରେ 2 ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ପରବର୍ତ୍ତୀ ଯେଉଁ 4-5 ରହୁଛି ସେଥିରେ ବିଶେଷ ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ କାରଣ ଶୁଷ୍କ ବାୟୁ ଯେଉଁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି ଆଜି ଯଦି ଦେଖିବେ ଆପଣ ଭୁବନେଶ୍ୱରରେ ଦିନ ତମାମ କ୍ରମାଗତ ଭାବେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ରହୁଥିଲା ଏବଂ ଖାସ କରିକି ଶୁଷ୍କ ବାୟୁ କେବଳ ପ୍ରଭାବ ଯଦି ୱିଣ୍ଡ ଆଦୌ ପବନ ବି ଆଦୌ ରହୁନି ତାହେଲେ ମଧ୍ୟ ତାପମାତ୍ରା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ଥାଏ ଦେଖନ୍ତୁ ଆମର ଯଦି ଦେଖିବା ଲଙ୍ଗ ଯେଉଁ ଗୋଟେ ବଡ଼ ପିରିୟଡ଼ରେ ଗୋଟେ ବଡ଼ ଅବଧିରେ ଯଦି ବର୍ଷା ଆଦ ନ ହେଉଛି ତେଣୁ ସେ ଅଞ୍ଚଳରେ ଯେଉଁ ମୃତ୍ତିକା ରହୁଛି ସେଇଟା ଧୀରେ ଧୀରେ କ'ଣ ହୋଇଥାଏ ଅଧିକ ତାତିଥାଏ ଏବଂ କ୍ରମାଗତ ଭାବେ ଯଦି ବର୍ଷା ନ ରହେ ଏପ୍ରିଲ ଏବଂ ମାର୍ଚ୍ଚ ମାସରେ ଇଏ ସାଧାରଣ ପ୍ରକ୍ରିୟା କି ତାପମାତ୍ରା ବଢ଼ିଥାଏ ଏବଂ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ଏବଂ ଗୋଟେ ପର୍ଟିକୁଲାର ଜାଗାରେ ଏଇ ଯେଉଁ ସ୍ଥିତି ଉପୁଜେ ତାପରେ ଧୀରେ ଧୀରେ ସିଏ କ'ଣ ହୁଏ ନା ତା'ର ବିସ୍ଥାପନ ହୁଏ ଗୋଟେ ଜାଗାରୁ ଆଉ ଜାଗା ଗୋଟେ ଜାଗାକୁ ବଢ଼େ ଏବଂ ତାପମାତ୍ରା ଯଦି ଦେଖିବା ସ୍ୱାଭାବିକ ତୁଳନାରେ ଆପଣ 4.5 କିମ୍ବା 6.5 ଉପରେ ତାପମାତ୍ରା ରେକର୍ଡ଼ କରାଯାଇଛି ଗତକାଲି ଆମେ ଯଦି ଦେଖିବା ଯାଜପୁରରେ ଆପଣଙ୍କର ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା ଯଦି ବାରିପଦା କହିବେ ସେଠାରେ ଆପଣଙ୍କର ସ୍ୱାଭାବିକ ତୁଳନାରେ 6.3 ସେଲସିୟସ୍ ତାପମାତ୍ରା ଅଧିକ ରହିଥିଲା ଆଜି ମଧ୍ୟ କେତେକ ସ୍ଥାନରେ ଯେଉଁଠିକି ସିଭିୟର ହିଟ୍ ୱେଭ୍ କଣ୍ଡିସନ ରହୁଛି ଯେଉଁଟାକି ଭୀଷଣ ଗ୍ରୀଷ୍ମ ପ୍ରବାହ ସେଥିମଧ୍ୟ ଆମେ ଅନୁମାନ କରୁଛୁ ସ୍ୱାଭାବିକ ତୁଳନାରେ 6.5 କିମ୍ବା ତା'ଠାରୁ ଅଧିକ ତାପମାତ୍ରାର ବ୍ୟବଧାନ ରହିବାର ସମ୍ଭାବନା ରହୁଛି ଦେଖନ୍ତୁ ଦେଖିବା ଆମର 1998 ଯେଉଁଥିରେ ଆପଣ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ଼ ହୋଇଥିଲା ଯେଉଁ ସରକାରୀ ସୂତ୍ରରେ ଆମେ ଦେଖିବା 2000
2035 ଜଣଙ୍କ ଲୋକଙ୍କର ମୃତ୍ୟୁ ହୋଇଥିଲା 1998ରେ। ସେଇଟା ମେ ମାସରେ ମିଡ୍ ଏପ୍ରିଲରୁ ନେଇ ମେ ମାସରେ ଆମର ପାଖାପାଖି 27ଟି ଆପଣ ଦିନ ଗ୍ରୀଷ୍ମ ପ୍ରବାହ ରହିଥିଲା। ଚଳିତ ବର୍ଷ ଯଦି ଦେଖିବା ଆମର ଏପ୍ରିଲ ମାସରେ କେବଳ ଆପଣଙ୍କ ବର୍ତ୍ତମାନ ସମୟରେ ଯେଉଁ ସ୍ପେଲ୍ଟି ଚାଲିଛି ଯେଉଁଟାକି 15 ତାରିଖରୁ ଆରମ୍ଭ ହୋଇଛି ସେଥିରେ ଆପଣ 13 ଦିନ ଅଲରେଡି ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ୍ ରିଏଲାଇଜ୍ ହୋଇସାରିଛି। ଆଉ ପ୍ରଥମ ସ୍ପେଲ୍ ଯେଉଁ ଥିଲା 5 ଏବଂ 6 ତାରିଖ ସେଥିରେ ଆପଣଙ୍କର ରହିଥିଲା ପାଖାପାଖି 15 ଦିନ ହିଟ୍ ୱେଭ୍ ରହିସାରିଛି ଏବଂ ଅନୁମାନ କରାଯାଉଛି ଆଗାମୀ 4 ଦିନ 5 ଦିନ ପର୍ଯ୍ୟନ୍ତ ରହିବ। ଅର୍ଥାତ୍ ଏଇ ଯେଉଁ ସ୍ପେଲ୍ଟି ରହୁଛି ଗୋଟେ ବଡ଼ ସ୍ପେଲ୍ ରହିବ କାରଣ ଆପଣଙ୍କର ତାପରେ ଯଦି ମେ ମାସରେ ଆପଣଙ୍କର ଯେଉଁ ରହୁଛି ବିଭିନ୍ନ ମଡ଼େଲ ମଧ୍ୟ ସୂଚନା ଜାରି କରାଯାଉଛି ଏବଂ ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ବା ଦୀର୍ଘ ଅବଧି ଆକଳନ ଜାରି କରାଯାଇଥିଲା ସେଥିରେ ସୂଚନା ଦିଆଯାଇଥିଲା କି ଏପ୍ରିଲ ଏବଂ ମେରେ ଆପଣଙ୍କର ଚଳିତ ବର୍ଷ ଯେଉଁ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା ବୃଦ୍ଧି ପାଇବ। ସ୍ୱାଭାବିକ ଯେଉଁ ଦିନ ସଂଖ୍ୟା ରହିଥାଏ 11 ଦିନ ତୁଳନାରେ ଆପଣ 70ରୁ 25 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।